ଆଜ୍ଞା, ଗୁଗୁଲ୍ ମ୍ୟାପ୍ ବିଷୟରେ ଆପଣ ସମସ୍ତେ ନିଶ୍ଚିନ୍ତ ଜାଣିଥିବେ, କିନ୍ତୁ ଆଜି ବି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଗୁଗୁଲ୍ ମ୍ୟାପ୍ ବ୍ୟବହାର କରିବା ଜାଣିନାହାନ୍ତି। ଆଜିର ଭିଡ଼ିଓଟି ସ୍ପେଶାଲି ସେଇମାନଙ୍କ ପାଇଁ ଯେଉଁମାନେ ଗୁଗୁଲ୍ ମ୍ୟାପ୍ର ବ୍ୟବହାର କରିବା ଜାଣିନାହାନ୍ତି। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ଆମେ କେମିତି ଗୁଗୁଲ୍ ମ୍ୟାପ୍ର ବ୍ୟବହାର କରି ଏହାର ସୁବିଧା ନେଇପାରିବା। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଦୁଇଟି ଜିନିଷ ଶିଖାଇବୁ। ପ୍ରଥମଟି ହେଲା କି ଗୁଗୁଲ୍ ମ୍ୟାପ୍ ମାଧ୍ୟମରେ ଆପଣଙ୍କ ଲୋକେସନ୍ ଠାରୁ ଯେକୌଣସି ଲୋକେସନ୍ର ଦୂରତା ଜାଣିପାରିବେ ଏବଂ ନାଭିଗେସନ୍ ଷ୍ଟାର୍ଟ କରିକି ଲୋକେସନ୍ରେ ଅତି ସହଜରେ ପହଞ୍ଚି ପାରିବେ। ଦ୍ୱିତୀୟରେ ଆମେ ଶିଖିବା କି ଗୁଗୁଲ୍ ମ୍ୟାପ୍ ମାଧ୍ୟମରେ ଆଖପାଖ ଜାଗାରେ କ'ଣ ସବୁ ଅଛି ତାହା ଜାଣିପାରିବେ। ମନେ କରନ୍ତୁ ଆପଣ ଗୋଟେ ଜାଗାରେ ଅଛନ୍ତି ଏବଂ ଆପଣଙ୍କୁ ପଇସା ଦରକାର ଅଛି। ସେ ସମୟରେ ଆପଣ ଜାଣିପାରିବେ ଆପଣଙ୍କ ଆଖପାଖରେ ATM କେଉଁଠି ଏବଂ କେତେ ଦୂରରେ ଅଛି। ପ୍ରାୟତଃ ଆଜିକାଲି ଗୁଗୁଲ୍ ମ୍ୟାପ୍ ସମସ୍ତଙ୍କ ମୋବାଇଲରେ ରହିଛି। ଯଦି ନାହିଁ, ତାହେଲେ ଆପଣ ପ୍ଲେ ଷ୍ଟୋରରୁ ଅତି ସହଜରେ ଡାଉନଲୋଡ଼୍ ମଧ୍ୟ କରିପାରିବେ। ପ୍ରଥମେ ଗୁଗୁଲ୍ ମ୍ୟାପ୍କୁ ଓପନ୍ କରିବେ। ମ୍ୟାପ୍ ଓପନ୍ ହେଲା ପରେ ଦେଖନ୍ତୁ ଏକ ହ୍ୱାଇଟ୍ ଆଇକନ୍ ଶୋ ହେଉଛି, ତାକୁ ପ୍ରଥମେ କ୍ଲିକ୍ କରିନେବେ, ଯେମିତି ଇଏ ଆପଣଙ୍କ କରେଣ୍ଟ ଲୋକେସନ୍ ଶୋ କରିବ। ଏବେ ଦେଖନ୍ତୁ ଉପରେ ଏକ ସର୍ଚ୍ଚ ବାର୍ ରହିଛି। ଏଠାରେ ଆପଣ ଟାଇପ୍ କରିବେ ସେହି ସ୍ଥାନର ନାମ ଯେଉଁଠିକୁ ଆପଣ ଯିବା ପାଇଁ ଚାହୁଁଛନ୍ତି। ଯେମିତିକି ଏବେ ଆମେ ଯିବା ପାଇଁ ଚାହୁଁଛୁ ଝାରସୁଗୁଡ଼ା ଏୟାରପୋର୍ଟ, ତେଣୁ ଏଠାରେ ଟାଇପ୍ କରିବା ଝାରସୁଗୁଡ଼ା। ଯେମିତି ଆମେ ଲୋକେସନ୍ର ନାମ ଟାଇପ୍ କରିବା ଆରମ୍ଭ କଲୁ, ତୁରନ୍ତ ଅନେକ ଗୁଡ଼ିଏ ଲୋକେସନ୍ ଆସିବା ଆରମ୍ଭ ହେଲା। ଯଦି ସେଥିମଧ୍ୟରୁ ଆପଣଙ୍କ ଲୋକେସନ୍ ଥିବ, ତାକୁ ଚୁଜ୍ କରିନେବେ, ନଥିଲେ ଲୋକେସନ୍ର ପୁରା ନାମ ଏଠାରେ ଟାଇପ୍ କରିବେ। ଫୁଲ୍ ନେମ୍ ଟାଇପ୍ କଲା ପରେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ ଲୋକେସନ୍ ଡିଟେଲ୍ସ ଆସିଗଲା। ଏବେ ଏଠାରେ ଝାରସୁଗୁଡ଼ା ଏୟାରପୋର୍ଟର ଡିଟେଲ୍ସ ମଧ୍ୟ ଆସିଗଲା। ଏବେ ଦେଖନ୍ତୁ ଡିରେକ୍ସନ୍ର ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଏଠାରେ ଲେଖା ଅଛି ଏଠାରୁ ଝାରସୁଗୁଡ଼ା ଏୟାରପୋର୍ଟର ଦୂରତା ହେଲା 6.4 କିଲୋମିଟର। ଉପରେ ଦେଖନ୍ତୁ କିଛି ଅପସନ୍ ଅଛି, ଯେମିତି କାର୍, ବାଇକ୍, ଟ୍ରେନ୍ ଏବଂ ଚାଲିବା। ଆପଣ ଯେଉଁ ମାଧ୍ୟମରେ ଲୋକେସନ୍ରେ ପହଞ୍ଚିବା ପାଇଁ ଚାହୁଁଥିବେ, ସେଇ ଅପସନ୍କୁ ଚୁଜ୍ କରିବେ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ବାଇକ୍ରେ ଯିବା ପାଇଁ ଚାହୁଁଥିବେ, ତାହେଲେ ବାଇକ୍ ଅପସନ୍ ଚୁଜ୍ କରିବେ ଏବଂ ତାପରେ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିବେ। ଷ୍ଟାର୍ଟ ଉପରେ କ୍ଲିକ୍ କରିବା ମାତ୍ରେ ନାଭିଗେସନ୍ ଆରମ୍ଭ ହୋଇଯିବ। ଆପଣ ଚାହିଁଲେ ଏହାର ଭଏସ୍ ମଧ୍ୟ ଅନ୍ କରିପାରିବେ ଏବଂ ଏହା ଆପଣଙ୍କୁ କଣ୍ଟିନ୍ୟୁଅସଲି ରାସ୍ତା ବତେଇବ। ଆପଣ ଯେମିତି ଯେମିତି ଆଗକୁ ଯାଉଥିବେ, GPS ଆପଣଙ୍କୁ ସେମିତି ସେମିତି ରାସ୍ତା ବତାଉଥିବ କି ଆପଣ କେଉଁ ରାସ୍ତା ଦେଇଯିବେ ଏବଂ କେମିତି ସେ ଲୋକେସନ୍ରେ ପହଞ୍ଚିବେ। ଯଦି ଆପଣଙ୍କୁ କିଛି କନଫ୍ୟୁଜ୍ ଲାଗିଲା, ତେବେ ଆପଣ ଆଉ ଥରେ ରିସେଣ୍ଟରରେ କ୍ଲିକ୍ କରିବେ ଏବଂ ତାହା ଆଉ ଥରେ ରିସେଣ୍ଟର ହୋଇଯିବ। ମ୍ୟାପ୍ରେ ଦେଖନ୍ତୁ କିଛି ବ୍ଲୁ ଲାଇନ୍ ଦେଖାଯାଉଛି, ଏହାର ମାନେ ହେଲା କି ରାସ୍ତା ପୁରା କ୍ଲିଅର୍ ଅଛି ଏବଂ ଯେଉଁଠି ରେଡ଼୍ ଲାଇନ୍ ଦେଖାଯାଉଛି, ଜାଣିବେ ସେଠାରେ ଟ୍ରାଫିକ୍ ଜାମ୍ ଅଛି। ଗୁଗୁଲ୍ ମ୍ୟାପ୍ ସାହାଯ୍ୟରେ ଆପଣ ଯେକୌଣସି ଜାଗାକୁ ଯାଇପାରିବେ। ଆପଣ ବାସ୍ ଲୋକେସନ୍ର ନାମ ଟାଇପ୍ କରିବେ ଏବଂ ନାଭିଗେସନ୍ ଷ୍ଟାର୍ଟ କରିକି ଗାଡ଼ିରେ ରଖିବେ। ତାପରେ ଇଏ ଆପଣଙ୍କୁ କଣ୍ଟିନ୍ୟୁଅସଲି ରାସ୍ତା ବତାଉଥିବ ଏବଂ ଆପଣ ଏହିଭଳି ଭାବରେ ଆପଣ ଲୋକେସନ୍ରେ ଅତି ସହଜରେ ପହଞ୍ଚି ପାରିବେ। ଏହିଭଳି ଯଦି ଆପଣ ଜାଣିବା ପାଇଁ ଚାହିଁବେ କି ଝାରସୁଗୁଡ଼ାରୁ କଟକର ଦୂରତା କେତେ, ତାହେଲେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ କଟକ ଏବଂ ସର୍ଚ୍ଚରେ ଆସିଗଲା ପରେ ତାକୁ ଚୁଜ୍ କରିବେ। ଚୁଜ୍ କଲା ପରେ ଗୁଗୁଲ୍ ମ୍ୟାପ୍ ଆପଣଙ୍କ ପାଇଁ ଏକ ବେଷ୍ଟ ରୁଟ୍ ଫାଇଣ୍ଡ କରିବ। ଦେଖନ୍ତୁ ଡିଟେଲ୍ସ ଆସିଗଲା। ଝାରସୁଗୁଡ଼ାରୁ କଟକର ଦୂରତା ହେଲା 325 କିଲୋମିଟର, ଯେଉଁଠି ପହଞ୍ଚିବା ପାଇଁ ଆପଣଙ୍କୁ ପୁରା 7 ଘଣ୍ଟା 9 ମିନିଟ୍ ସମୟ ଲାଗିବ। ଏହିଭଳି ଆପଣ ଯେକୌଣସି ଲୋକେସନ୍ ନାମ ଟାଇପ୍ କରିପାରିବେ ଏବଂ ସେ ଲୋକେସନ୍ର କିଲୋମିଟର ଡିଟେଲ୍ସ ଆସିଯିବ ଏବଂ ଆପଣ ନାଭିଗେସନ୍ ଷ୍ଟାର୍ଟ କରିକି ସେ ଜାଗାରେ ଇଜିଲି ପହଞ୍ଚି ପାରିବେ। ଏବେ ଚାଲନ୍ତୁ ଶିଖିବା କେମିତି ଆଖପାଖରେ ଥିବା ଜାଗାକୁ ସହଜରେ ଖୋଜିପାରିବା। ମନେ କରନ୍ତୁ ଆପଣ ଗୋଟିଏ ଜାଗାରେ ଅଛନ୍ତି ଏବଂ ଆପଣଙ୍କୁ ପଇସାର ଆବଶ୍ୟକତା ରହିଛି, ତ ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ ପାଖରେ ଥିବା ATMର ଲୋକେସନ୍ ବିଷୟରେ। ତ ସେ ସମୟରେ ଆପଣ ସର୍ଚ୍ଚ ବାର୍ରେ ଟାଇପ୍ କରିବେ ATM ନିୟର୍ ମି ଏବଂ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ ଆଖପାଖରେ ଥିବା ସବୁ ATMର ଲୋକେସନ୍ ଡିଟେଲ୍ସ ଆସିଗଲା। ଦେଖନ୍ତୁ ଯେମିତି PNB, IDI bank, central bank of India ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ATM ସବୁ ଅଛି। ATM ସହିତ ତା'ର ଖୋଲା ରହିବାର ସମୟ ମଧ୍ୟ ଦେଖାଉଛି, ତା ସହିତ ATM କେତେ ଦୂରରେ ଅଛି ତାହା ମଧ୍ୟ ଦେଖାଉଛି। ଯେମିତି ଏଠାରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ATM ମୋ ଠାରୁ କେବଳ 200 ମିଟର ଦୂରତାରେ ଅଛି ଏବଂ ଇଏ 24 ଘଣ୍ଟା ଖୋଲା ରହୁଛି। ଏଥିମଧ୍ୟରୁ ଆପଣ ଯେକୌଣସି ATMକୁ ଯିବା ପାଇଁ ଚାହିଁବେ, ବାସ୍ ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ମାତ୍ରେ ଦେଖନ୍ତୁ ଡିରେକ୍ସନ୍ ଅପସନ୍ ଆସିଗଲା। ଡିରେକ୍ସନ୍ ଉପରେ କ୍ଲିକ୍ କରିବେ। ଏବେ ଇଏ ଆପଣଙ୍କୁ ରାସ୍ତା ବତେଇବ କି ଆପଣ ସେ ଲୋକେସନରେ କେମିତି ପହଞ୍ଚିବେ। ଯଦି ଆପଣ ବାଇକ୍ରେ ଯିବେ, ତାହେଲେ ବାଇକ୍ର ରାସ୍ତା ଦେଖାଇବ। ଯଦି ଚାଲି ଚାଲି ଯିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଚାଲିବାର ରାସ୍ତା ମଧ୍ୟ ଦେଖାଇବ। ଏଇଭଳି ଯଦି ଆପଣଙ୍କୁ ପେଟ୍ରୋଲ ପମ୍ପର ଦରକାର ଅଛି, ତାହେଲେ ସର୍ଚ୍ଚ ବାରରେ ଟାଇପ୍ କରିବେ ପେଟ୍ରୋଲ ପମ୍ପ ନିୟର ମି ଏବଂ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ଆଖପାଖରେ ଯେତେ ବି ପେଟ୍ରୋଲ ପମ୍ପ ଅଛି ସେସବୁର ଲିଷ୍ଟ ଶୋ କରୁଛି। ତା ସହିତ କେତେ ଦୂରରେ ଅଛି, ଖୋଲା ଅଛି ନା ବନ୍ଦ ଅଛି, ସେସବୁ ମଧ୍ୟ ଦେଖାଉଛି। ମନେ କରନ୍ତୁ ଆପଣଙ୍କୁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଯିବାର ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଡିରେକ୍ସନ୍ ଉପରେ କ୍ଲିକ୍ କରିବେ। ଏବେ ଇଏ ଆପଣଙ୍କୁ ବତେଇବ କି ଆପଣ କେମିତି ପେଟ୍ରୋଲ ପମ୍ପରେ ପହଞ୍ଚିବେ। ତଳେ ଦେଖନ୍ତୁ ଲେଖା ଆସୁଛି, ପେଟ୍ରୋଲ ପମ୍ପର ଦୂରତା ହେଲା 1.2 କିଲୋମିଟର ଏବଂ ସେ ଜାଗାକୁ ଯିବା ପାଇଁ 3 ମିନିଟ୍ ସମୟ ଲାଗିବ। ଏହିଭଳି ଆପଣ ସର୍ଚ୍ଚ କରିପାରିବେ restaurant near me, bus stand near me, railway station near me ଏବଂ ଏହା ଲୋକେସନ୍ ବିଷୟରେ ଜାଣିପାରିବେ। ଯଦି କିଛି ଡାଉଟ୍ ଆସୁଛି, କମେଣ୍ଟ ବକ୍ସରେ ପଚାରନ୍ତୁ। ଇନଫର୍ମେସନ୍ଟି ଭଲ ଲାଗିଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।